ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଇଶ୍ରମ କାର୍ଡ ଆଉ ମଧ୍ୟ ବହୁତ ସାରା ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ଆପଣମାନେ ପାଇପାରିବେ। ନମ୍ବର ଏକ, ଆର୍ଥିକ ବର୍ଷ 2023-24 ପାଇଁ ଶ୍ରୀମନ୍ଦିର ବଜେଟ୍ ଉପସ୍ଥାପିତ। ଆର୍ଥିକ ବର୍ଷ 2023-24 ପାଇଁ ଶ୍ରୀମନ୍ଦିରରେ ବଜେଟ୍ ଉପସ୍ଥାପନା କରାଯାଇଛି। ଶ୍ରୀମନ୍ଦିର ପାଇଁ ବଜେଟ୍ରେ 300,69,00,000 ଟଙ୍କା ଅଟକଳ ହୋଇଛି। ତେବେ ଏ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହୋଇଥିବା ଅର୍ଥ ସବ୍ କମିଟିର ବୈଠକରେ ଏହି ବଜେଟ୍ ଉପସ୍ଥାପିତା ହୋଇଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ନମ୍ବର ଦୁଇ, ରାଜ୍ୟରେ ଆଉ 4 ଦିନ ବର୍ଷାର ସମ୍ଭାବନା, 19 ଜିଲ୍ଲାକୁ ଆଲର୍ଟ ଜାରି। ଆଉ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା, ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ଆଜି 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଏବଂ ପାଣିପାଗ ସୂଚନା ଅନୁସାରେ ପୁଣି ଆସନ୍ତା 25 ତାରିଖରେ ପୁଣି ଏକ ପଶ୍ଚିମା ଝଡ଼ ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏନେଇ ପୂର୍ବାନୁମାନ କରିଛନ୍ତି। ନମ୍ବର ତିନି, ଦ୍ରୁତ ଗତିରେ ବୃଦ୍ଧି ପାଉଛି ସୁନାଦର, ବଢ଼ିଲା ସୁନାଦର, ଚିନ୍ତାରେ ଗ୍ରାହକ ହୋଇ ବଢ଼ୁଥିବା ସୁନାଦର ସମସ୍ତଙ୍କୁ ଭୟଭୀତ କରିଛି। ଲୋକେ କିପରି ଭାବରେ ସୁନା କିଣିବେ ତାକୁ ନେଇ ଏବେ ଚିନ୍ତାରେ। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଏପ୍ରିଲ ମାସରେ ଡେଲିଭରି ଦିଆଯିବାକୁ ଥିବା ସ୍ଥାନ ଦାମ ପ୍ରାୟ 1,400 ଟଙ୍କା ବୃଦ୍ଧି ପାଇଛି। ନମ୍ବର ଚାରି, ଆସିଲା ସମସ୍ତ ମୋବାଇଲଧାରୀଙ୍କ ପାଇଁ ବଡ଼ ଖବର, ଦିନକୁ ଦିନ ଆଧାର କାର୍ଡ଼ ଜନିତ ଠକାମି ବଢ଼ିବାରେ ଲାଗିଛି। ଅନେକ ସମୟରେ ଅପରାଧୀମାନେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼ ଦେଖି ସିମ୍ କାର୍ଡ଼ ହାତେଇ ନେଉଛନ୍ତି କିମ୍ବା ନେଇଥାନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟକୁ ଏହି ସିମ୍ ପଠାଇ ଅନେକ ପ୍ରକାରର ବେଆଇନ କାର୍ଯ୍ୟ କରି ଲୋକଙ୍କୁ ଲୁଟୁଛନ୍ତି। ତେବେ ଏଣିକି ଠକଙ୍କର ଏକ ଫର୍ମୁଲା ଆଉ ଚଳିବ ନାହିଁ, ଯଥାଶୀଘ୍ର କେନ୍ଦ୍ର ସରକାର ନୂଆ ଏକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼କୁ ଡିଲିଟ୍ କରିବାର ନୂଆ ଟେକ୍ନିକ୍ ବିକଶିତ କରୁଛନ୍ତି। ବର୍ତ୍ତମାନ ଏହି ପ୍ରୋଜେକ୍ଟ ପ୍ରକ୍ରିୟା ଜାରି ରହିଥିବା ବେଳେ ଯଥାଶୀଘ୍ର ସାଧାରଣ ଜନତାଙ୍କ ପାଇଁ ଏହା ଲାଗୁ କରାଯିବ। ନମ୍ବର ପାଞ୍ଚ, ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ବଡ଼ ଖବର, ବଢ଼ିଲା ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି, ଏଣିକି ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା। ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଫି ବଢ଼ିଲା, ଏ ବାବଦରୁ ପୂର୍ବରୁ 60 ଟଙ୍କା ଦେବାକୁ ପଡ଼ୁଥିଲା। ଅର୍ଥାତ୍ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଏ ବର୍ଦ୍ଧିତ ଫି 2023 ବର୍ଷକ ଉଚ୍ଚ ମାଧ୍ୟମିକ ପରୀକ୍ଷାଠାରୁ ଲାଗୁ ହେବ। ନମ୍ବର ଛଅ, ସମସ୍ତ IPL କ୍ରିକେଟ୍ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର, ଷ୍ଟାର ସ୍ପୋର୍ଟ IPL 2023 ପାଇଁ କମେଣ୍ଟର୍ସ ନାମ ଘୋଷଣା କରିଛି। ଆସନ୍ତା 31 ମାର୍ଚ୍ଚରୁ IPL ଆରମ୍ଭ ହେଉଛି, ଏଥିପାଇଁ BCCI ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। IPL ଦ୍ୱାରା ମଧ୍ୟ ପ୍ରସ୍ତୁତ ଅଛନ୍ତି, ଭାରତର ପଡ଼ିଆ ମଧ୍ୟ ପ୍ରସ୍ତୁତିରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ଜ୍ୟାକ୍ସ କଲିସ୍ ପ୍ରଥମ ଥର ପାଇଁ ତାଙ୍କ କମେଣ୍ଟ୍ରି ଟୁର୍ଣ୍ଣାମେଣ୍ଟରେ ଦେବେ ଏବଂ ସମସ୍ତ IPL କ୍ରିକେଟ୍ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, IPL 2023ରେ ଶୁଣିବାକୁ ମିଳିବ ଇଂରାଜୀ, ହିନ୍ଦୀ, ତେଲୁଗୁ, କନ୍ନଡ଼ ଭାଷାରେ କମେଣ୍ଟ୍ରି। ନମ୍ବର ସାତ, ଆସନ୍ତା 7 ଦିନ ପରେ ଆକାଶରେ ଘଟିବ ଚମତ୍କାର। ଯଦି ଆପଣ ଜ୍ୟୋତିର୍ବିଜ୍ଞାନରେ ରୁଚି ରଖନ୍ତି, ଗ୍ରହ ନକ୍ଷତ୍ର ବିଷୟରେ ଜାଣିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ସୁଯୋଗ। ଆପଣ ଆକାଶରେ ଏକ ବିରଳ ଚମତ୍କାର ଦୃଶ୍ୟ ଦେଖିବାର ସୁଯୋଗ ପାଇବେ। ଆସନ୍ତା 28 ମାର୍ଚ୍ଚରେ ପୃଥିବୀରେ ଦୃଶ୍ୟମାନ ହେବ ସୌରମଣ୍ଡଳ, ଆହୁରି ମଧ୍ୟ 5ଟି ଗ୍ରହ ସିଧାସଳଖ ସରଳ ରେଖାରେ ରହିବେ, ଯାହା ସାରା ରାତି ପୃଥିବୀରେ ଦେଖିବାର ସୁଯୋଗ ମିଳିବ। ତେବେ ଷ୍ଟାର ୱାଲ୍ ଅନୁଯାୟୀ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ୟୁକ୍ରେନ୍ 50 ଡିଗ୍ରୀ ବିଶିଷ୍ଟ ଏକ ଛୋଟିଆ ସ୍ଥାନରେ ନଜର ଆସିବେ। ଏ ଘଟଣା କେବେ ଏବଂ କିପରି ଦେଖାଯିବ ଆସନ୍ତୁ ଜାଣିବା। ଆସନ୍ତା 28 ମାର୍ଚ୍ଚରେ ସୂର୍ଯ୍ୟାସ୍ତ ହେବା ମାତ୍ରେ ଆକାଶରେ ନଜର ଆସିବ ବିରଳ ଘଟଣା। ନମ୍ବର ଆଠ, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର,
ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ମିଳୁଥିବା ଅଭିଯୋଗ। ପିଡିଏସ୍ ଚାଉଳରେ ବାହାରୁଛି ପ୍ଲାଷ୍ଟିକ୍ ଚାଉଳ, ଯାହାଫଳରେ ଖାଦ୍ୟ ଉପଯୋଗୀ ହୋଇପାରୁନାହିଁ ବୋଲି ପିଡିଏସ୍ ଚାଉଳଧାରୀମାନେ ଅଭିଯୋଗ କରିଛନ୍ତି। ଏବଂ ଏଥିରେ ନିମ୍ନମାନର ଚାଉଳ ଯୋଗୁଁ ଖାଦ୍ୟରୁ ଭିଟାମିନ୍ ହ୍ରାସ ପାଇବା ସହ ଏହା ଖାଦ୍ୟ ଉପଯୋଗୀ ମଧ୍ୟ ହୋଇପାରୁନି, ତେଣୁ ଏହି ଚାଉଳ ନେଇ ହତାଶ ନେଉଛନ୍ତି କିମ୍ବା ହେଉଛନ୍ତି ଗରିବ ହିତାଧିକାରୀମାନେ। ତେ ପ୍ଲାଷ୍ଟିକ୍ ଚାଉଳକୁ ନେଇ ବର୍ତ୍ତମାନ ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନସ୍ଥ ନିଗୁଣ୍ଡି ପଞ୍ଚାୟତରେ ସଙ୍ଗୀନ ଅଭିଯୋଗ ଆସିଛି। ନମ୍ବର 9 ଆସିଲା ପୁଣି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏ ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଯାଉଛି। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ, ଯାହାକି ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। କାହିଁକି ନା ଆପଣଙ୍କର ଗୋଡ଼ଟିଏ କିମ୍ବା ହାତଟିଏ ଭାଙ୍ଗିଗଲେ ମଧ୍ୟ ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିଥାଏ। ସେଥିପାଇଁ ଯଥାଶୀଘ୍ର ଆପଣମାନେ ଏପର୍ଯ୍ୟନ୍ତ ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି ତେବେ ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ, ଏବଂ ଯଥାଶୀଘ୍ର ଏଥିରେ ପ୍ରଥମ କିସ୍ତି ହିସାବରେ 500 ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କିଛି ଘୋଷଣା ଏମିତି କିଛି ହୋଇନାହିଁ। ନମ୍ବର 10 ମଦ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର, ଶସ୍ତା ହେଲା ମଦ। ଯେତେ ରେଟ୍ ବଢ଼ିଲେ ବି ଯୁବପିଢ଼ିଙ୍କ ମଧ୍ୟରେ ମଦର ଚାହିଦା କମିବା ବଦଳରେ ବଢ଼ିବାରେ ଲାଗିଛି। ଅନେକ ସମୟରେ ଅନିୟମତା ମଦ୍ୟପାନ କାରଣରୁ ଅନେକ ଲୋକ ମୃତ୍ୟୁବରଣ କରିବା ସହ ବହୁ ଦୁର୍ଘଟଣା ମଧ୍ୟ ଘଟିଥାଏ। ତେବେ ମଦ ଗ୍ରାହକଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ମଦ ଗ୍ରାହକଙ୍କ ପାଇଁ ସରକାରଙ୍କ ତରଫରୁ ମଦର ପୂର୍ବ ଅପେକ୍ଷା ଆଣିକି ଅଧିକ ଶସ୍ତାରେ ମିଳିବ, ଏବଂ ସୂଚନା ମୁତାବକ ଉତ୍ତରାଖଣ୍ଡ ସରକାର ପୁରୁଣା ଅବକାରୀ ନୀତିକୁ ଆଗକୁ ବଢ଼ାଇ 2023-24 ନୀତିକୁ ମଞ୍ଜୁର ପ୍ରଦାନ କରିଛନ୍ତି। ଏ ନୀତି ମାଧ୍ୟମରେ ରାଜ୍ୟରେ ଏବେ ଦେଶୀ ମଦ 20 ଟଙ୍କା ଶସ୍ତାରେ ମିଳିବ। ନମ୍ବର 11 ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାର ଅନେକ ଯୁବକ ଯୁବତୀ ବର୍ତ୍ତମାନ ସୁଦ୍ଧା ଚାକିରି ଖଣ୍ଡେ ପାଇଁ ହସ୍ତଶସ୍ତ ହେଉଛନ୍ତି। ଅନେକ ପ୍ରକାରର ଡିଗ୍ରୀ ସହ ପ୍ରତିଭା ମାଟି ତଳେ କବର ଦେଲା ଭଳି ଲୁଚି ଯାଉଛି ପିଲାଙ୍କ ଭବିଷ୍ୟତ। କିନ୍ତୁ ସେପଟେ ରାଜ୍ୟରେ 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଫାଙ୍କା ପଡ଼ିଥିବା ଜାଣିବାକୁ ମିଳିଛି। ଏଣେ ବିଧାନସଭା ଗୃହରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଗତକାଲି ବିଧାନସଭା ଗୃହରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଏକ ପ୍ରଶ୍ନ ରଖିଥିଲେ, ଯାହାର ଉତ୍ତର ଦେଇ ନିରଞ୍ଜନ ପୂଜାରୀ କହିଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ 3,98,577 ଜଣ ସରକାରୀ କର୍ମଚାରୀ କ୍ଷେତ୍ରରେ କାମ କରୁଛନ୍ତି। ଏହାପରେ ମଧ୍ୟ ରାଜ୍ୟରେ 2,26,559 ସରକାରୀ ପଦବୀ ଖାଲି ପଡ଼ିଛି, ଯେଉଁଥିରେ ଯୋଗ୍ୟ ପ୍ରାର୍ଥୀ ପାଇଁ ଅନ୍ୱେଷଣ ଜାରି ରହିଛି, ଏବଂ ଯଥାଶୀଘ୍ର ସମସ୍ତଙ୍କୁ ଚାକିରି ମିଳିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12 ଚାଷୀଙ୍କ ଋଣ ଛାଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ ଅନେକ ଲୋକାଭିମୁଖୀ ଯୋଜନାର ଘୋଷଣା କରିଛନ୍ତି, ଯାହା ମଧ୍ୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ଭଳି ଲୋକପ୍ରିୟ ଯୋଜନା ରହିଛି। ତେବେ ଅନ୍ୟପଟେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକ 1,500 ଟଙ୍କା ପାଇବେ, ଏବଂ ଏସବୁ ପରେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଅର୍ଥମନ୍ତ୍ରୀ ରାଜ୍ୟର ସମସ୍ତ ଚାଷୀଙ୍କର 1.13 ଲକ୍ଷ ଚାଷୀଙ୍କୁ 1,186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ନମ୍ବର 13 ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ସମବାୟ ବିଭାଗ ଅଧୀନରେ ସମ୍ପ୍ରତି 2,700 ପ୍ରାଥମିକ କୃଷି ସମବାୟ ସମିତି ରହିଛି। ରାଜ୍ୟର ପ୍ରତି ପଞ୍ଚାୟତରେ ଏକ ପ୍ରାଥମିକ ସମବାୟ ସମିତି ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆ 1,300 ସମିତି ଗଠନ କରୁଛନ୍ତି। ତେବେ ନୂଆ ସମବାୟ ସମିତି ଗଠନ ହେବା ପୂର୍ବରୁ ସଦ୍ୟ କାର୍ଯ୍ୟକ୍ରମ ଥିବା 2,700 ପ୍ରାଥମିକ କୃଷି ସମବାୟ ସମିତିର ନବକଳେବର କରାଯିବ ବୋଲି ସମବାୟ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏବଂ ଏହି ନବୀକରଣ ଏବଂ ସମ୍ପ୍ରସାରଣ ଆସନ୍ତା 2023-24 ଆର୍ଥିକ ବର୍ଷରେ ଶେଷ କରାଯିବ। ନମ୍ବର 14 ଏଣିକି ଓଡ଼ିଶାର ଏଠାରେ ନିର୍ମିତ ହେବ ବଙ୍ଗାଳୀ ପର୍ଯ୍ୟଟକଙ୍କ ପାଇଁ ବିଶାଳ ଅତିଥି ଭବନ। ପୁରୀରେ ହେବ ବଙ୍ଗାଳୀ ପର୍ଯ୍ୟଟକଙ୍କ ପାଇଁ ବିଶାଳ ଅତିଥି ଭବନ। ଏଣେ ଓଡ଼ିଶା ସରକାର ବଲିଆପଣ୍ଡା ନିକଟରେ ଜମି ଯୋଗାଇ ଦେଉଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏହି ଭବନ ନିର୍ମିତ ହେବ। ଆସନ୍ତା
କିମ୍ବା ଆଜିଠାରୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଅତିଥି ଭବନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନମ୍ବର ପନ୍ଦର ଆସିଲା ପୁଣି ଓଡ଼ିଶାରେ ମହାମାରୀ ସଂକ୍ରମଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମଣ ରାଜ୍ୟରେ ସାମାନ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 53 ସକ୍ରିୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଜଣେ ମାତ୍ର ଚିକିତ୍ସାଧୀନ କିମ୍ବା ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତେବେ ମହାମାରୀରୁ ଏନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାର୍ଥ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ନମ୍ବର ଷୋହଳ ଆରମ୍ଭ ହେଲା ମିଶନ ଅନ୍ତର୍ଦ୍ଦୟ। ଗାଁ ଗାଁରେ ହେବ ସର୍ଭେ। ଶିକ୍ଷା ସ୍ୱାସ୍ଥ୍ୟ କୃଷି ଦାରିଦ୍ର୍ୟ ଦୂରୀକରଣ ସାମାୟିକ ବିକାଶ ସରକାରୀ ଭିତ୍ତିଭୂମି ପରିମଳ ପିଇବା ପାଣି ଭଳି 29 ବିଷୟ ଉପରେ 216 ପ୍ରଶ୍ନ କରାଯିବ। ସରପଞ୍ଚ ଗ୍ରାମବାସୀ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଶତାଧିକ ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନ ଉତ୍ତର ଏବଂ ଗ୍ରାମବାସୀଙ୍କ ଦାବି ଆଧାରରେ ଗାଁ ପାଇଁ ବିକାଶର ଖସଣା ତିଆରି ହେବ ଏବଂ ଗାଁ ଗାଁରେ ଏଭଳି ସର୍ଭେ ପାଇଁ ମିଶନ ଅନ୍ତର୍ଦ୍ଦୟ ଆରମ୍ଭ ହୋଇଛି। ତେବେ ଏହି ସର୍ଭେ ଆସନ୍ତା 25 ତାରିଖ ଯାଏଁ ଚାଲିବ ଏବଂ ରାଜ୍ୟର 51,304 ଗାଁରେ ସର୍ଭେ ଆରମ୍ଭ ଚାଲିଛି। ନମ୍ବର 17 ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41,800 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 18,69,529 ଜଣ ଭୂମିହୀନ ଚାଷୀ ରହିଛନ୍ତି ଏବଂ କଂଗ୍ରେସ ସଦସ୍ୟ ଅସନ୍ତୋଷ ସିଂ ସାଜୁଆଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହା ସୂଚନା ଦେଇଛନ୍ତି ରାଜ୍ୟ କୃଷି ଏବଂ କୃଷକ ସଂଶୋଧିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ତା ସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ଯଥାଶୀର ଏହି ଯୋଜନାକୁ ନେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ଯଥାଶୀର ସ୍ଥାନାନ୍ତରିତ କରି ଦିଆଯିବ ବୋଲି ସେ ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ଏବଂ ସେ ଏହା କେବେ ସେ ଟଙ୍କା ମିଳିବ କିମ୍ବା ଘୋଷଣା କରାଯିବ ସେ ସୂଚନା ଦେଇନାହିଁ, ଯାହାକି ଯଥାଶୀର ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଥର ଟଙ୍କା ଦେବାଟା ସରକାର ଘୋଷଣା କରିବେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।